ଖାଇଲା ସିଂହ ପା ଆଗରେ। ଓ ଭାଇ ଖାଇଲା ବାଘ। ଖାଇଲା ସିଂହ। ଓ ଭାଇ କି ମାଡ ଏଇଟା। ସିଂହ ରାଉଣ୍ଡ କାଢିପାରିବ। ଖାଇଲା ସିଂହ ପା ଆଗରେ। ଓ ଭାଇ ଏପଟେ ଆଗକୁ ବଢିଛନ୍ତି। ଖାଇଲା ବାଘ। ଭାଇ କି ମାଡ ବଢିଛନ୍ତି। ହେପଟେ ମାରିବା ପାଇଁ ଟ୍ରାଏ କରୁଛନ୍ତି। ଆଇସିଲା ଆଗକୁ ଆଗକୁ ବଢିଛନ୍ତି। ନେଟ୍ ପ୍ରୋବ୍ଲେମ୍। ଓ ଭାଇ ଖାଇଲା ବାଘ ଆଗକୁ ବଢିଛନ୍ତି। ଖାଇଲା ସିଂହ। ପ୍ଲିଜ ସବସ୍କ୍ରାଇବ କରିଦେବେ। ଓ ଭାଇ କଣ ଥିଲା ଭାଇ ଏଟା। ଓ ଭାଇ ଖାଇଲା ସିଂହ ରାଉଣ୍ଡ କାଢିପାରିବ। ଟିକେ ବଞ୍ଚ
ଯିଏ ବି ଖେଳିବା ପାଇଁ ଚାହୁଁଛନ୍ତି ନମ୍ବର ଗୋଟିଏ କରିଦେବେ। First Doom. ଆଗକୁ ବଢିଛନ୍ତି ଭାଇଲା ବାଘ। କଣ ଆସିଲେ ସିଂହ ଆଉ ରାଉଣ୍ଡ ନେଇପାରିବେ। ଓ ଭାଇ ଦେଖିବା First Doom. ପୁଣି ମ୍ୟାଚ୍ ୱିନ୍ କରି ଯାଇଛନ୍ତି ଆସିଲା ବାଘ। हेलो କୁହ। कौन पूरी ଆଉ ଗୋଟେ ଖେଳିବ। अरे वो खड़ी है सीएम आईने कल चल रहा आईले जाइट मो आउट मो अलग आई था ହଉ ଆସ ଆସ। और ढाका में ना गरम में दुखले तो आईडी कार्ड यार इधर आई कर अच्छी में भागा और खाइला सीएम बिलाड़ा और आईला ये मो चल तले मो आईड मो चल दलिया ତମେ ଆଉ ଜଣେ ନି बड़ में भी चलो करो बड़ में भी चलो ଆଁ बड़ में खेले चलो କଣ କହୁଛ। बड़ में भी चालू करो ବଡ଼ ମହଲ स्टार्ट कौन न खेलिया बड़ में भी କଷ୍ଟ୍ୟୁମ୍ ଖେଳିବା ପରେ कॉस्ट्यूम स्कोर खेलिया डूडो खेलिया चल ना ହଁ ଚାଲ। हां बॉडी बॉडी करो ବଡି ହେଡି ତ ଥିବ ଆଉ। ओ वाइडे हो
वन डे करो हो हो